ବୟସ ଷାଠିଏ ଛୁଇଁଲା। ଷାଠିଏ ବର୍ଷ ପରେ ଅଧିକାଂଶ ଲୋକ ହୃଦରୋଗରେ ପୀଡ଼ିତ ହୋଇଥାନ୍ତି। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଡାଇବେଟିସ୍, ଉଚ୍ଚ ରକ୍ତଚାପ, କୋଲେଷ୍ଟେରଲ୍ ବୃଦ୍ଧି ଯୋଗୁଁ ହୃଦଘାତ ବା ହୃଦରୋଗର ଆଶଙ୍କା ବଢ଼ିଯାଏ। ବୟସ ବଢ଼ିଲେ ହାର୍ଟ ରୋଗ ହେବାର ସମ୍ଭାବନା ଅଧିକ ଥାଏ, କାରଣ ଆସୋସିଏଟେଡ୍ କଣ୍ଡିସନ୍ ଯେଉଁଗୁଡ଼ା ଡାଇବେଟିସ୍, ବ୍ଲଡ଼ ପ୍ରେସର, ରିସ୍କ ଫ୍ୟାକ୍ଟର ସେଗୁଡ଼ା ଥାଏ। ଏବଂ ବୟସ ବଢ଼ିଲେ ମଣିଷର କାର୍ଯ୍ୟ କରିବାର କ୍ଷମତା କମିଯାଏ, ଧୀରେ ଧୀରେ ଏକ୍ସରସାଇଜ୍ କରିବାର କ୍ଷମତା କମିଯାଏ, କିନ୍ତୁ ଖାଇବା ପିଇବାଟା ଠିକ୍ ଭାବରେ ସେହିପରି ଥାଏ। ତେଣୁ ଏକ୍ସେସ୍ ଖାଦ୍ୟ ଖାଇଲେ ଏବଂ ଏକ୍ସରସାଇଜ୍ ନକଲେ ହାର୍ଟ ରୋଗ ହେବାର ଚାନ୍ସେସ୍ ବହୁତ ବେଶୀ ଥାଏ। ତା ଛଡ଼ା ହାର୍ଟ ରୋଗ ଯେମିତି କରୋନାରୀ ଆର୍ଟ୍ରି ବୟସ ବଢ଼ିଲେ ସେଗୁଡ଼ା ବେଶୀ କାଲ୍ସିଫାଏଡ଼୍ ହୋଇଯାଏ, କାଲ୍ସିଫାଏଡ଼୍ ହେଲେ ସେଥିରେ ଆଉ ସିଷ୍ଟୋଲ ଡାଏଷ୍ଟୋଲରେ ତା'ର ଧମନୀରେ ବେଶୀ ବ୍ଲଡ଼ ଯାଏନି, ସେଇଥିପାଇଁ ହାର୍ଟ ଆଟାକ୍ ହେବାର ଚାନ୍ସେସ୍ ବେଶୀ ଥାଏ। ହୃଦରୋଗଠାରୁ ଦୂରେଇ ରହିବାକୁ ହେଲେ ବୟସ୍କ ବ୍ୟକ୍ତି ନିଜର ଖାଦ୍ୟପେୟ ପ୍ରତି ଧ୍ୟାନ ଦେବା ସହିତ ଡାକ୍ତରୀ ପରୀକ୍ଷା କରାଇ ନେବା ଉଚିତ। କୋଲେଷ୍ଟ୍ରଲ୍ ଚେକ୍ କରିବା ଦରକାର, ତା ସାଙ୍ଗରେ ଆସୋସିଏଟେଡ୍ ବ୍ଲଡ଼ ପ୍ରେସର ଏବଂ ଡାଇବେଟିସ୍ ରେଗୁଲାର ଚେକ୍ କରିବା ଦରକାର। ତା ଛଡ଼ା ଡେଲି ବ୍ୟାୟାମ କରିବା ଦରକାର, ଖାଇବା ପିଇବାରେ ନିହାତି ଭାବରେ ଡିସିପ୍ଲିନ୍ ରଖିବା ଦରକାର। ବେଶୀ ତେଲ ଘିଅ ଯେଉଁଗୁଡ଼ାକ ବେଶୀ ଏନର୍ଜିଦାୟକ ଖାଦ୍ୟ ସେଗୁଡ଼ା ଖାଇବା ଉଚିତ ନୁହେଁ, ପ୍ରୋଟିନ୍ ସହ ପରିମାଣରେ ଖାଇବା କଥା, କାର୍ବୋହାଇଡ୍ରେଟ୍ ଡାଏଟ୍ ଟିକିଏ କମ୍ ଖାଇବା କଥା। କିନ୍ତୁ ମୋର ଉପର ସବୁଠୁ ବେଶୀ ହେଲା ଇମ୍ପୋର୍ଟାଣ୍ଟ, ଯେତିକି ଖାଦ୍ୟ ଦରକାର ସେତିକି ଖାଦ୍ୟ ଖାଇବେ, ଆଉ ଏକ୍ସେସ୍ ଖାଦ୍ୟ ଖାଇଲେ ସେଗୁଡ଼ା ବଡ଼ିରେ ଡିପୋଜିଟ୍ ହେବ, ଏବଂ ଯେଉଁ ଖାଦ୍ୟ ଖାଉଛନ୍ତି ତା ପାଇଁ ଏକ୍ସରସାଇଜ୍ କରି ସେଗୁଡ଼ାକୁ ବର୍ଣ୍ଣ ଆଉଟ୍ କରିବାକୁ ପଡ଼ିବ। ବୟସ ବଢ଼ିଲେ ନିଜର ସ୍ୱାସ୍ଥ୍ୟର ଟିକିଏ ଅଧିକ ଯତ୍ନ ନିଅନ୍ତୁ ଏବଂ ଏକ ସୁସ୍ଥ ଓ ନିରୋଗ ଜୀବନ ଅତିବାହିତ କରନ୍ତୁ।